ଘରର ଦକ୍ଷିଣ ଦିଗରେ ତୁଳସୀ ଗଛକୁ ଭୁଲରେ ବି ଲଗାନ୍ତୁ ନାହିଁ। ଘରେ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ଘରର ଉତ୍ତର ଦିଗରେ ପଇସା ବାକ୍ସକୁ ରଖିବା ଉଚିତ। ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଧନହାନି ହୋଇଥାଏ। ଦେଶୀ ଘିଅ ମିଶ୍ରିତ ସିନ୍ଦୁର ଦ୍ୱାରା ପିପଲ ପତ୍ରରେ ଓମ୍ ଲେଖି ପଇସା ବାକ୍ସରେ ରଖିଲେ ପଇସା ଅଭାବ ଘରେ ଆସିନଥାଏ। ଫାଟିଯାଇଥିବା ଚିରିଯାଇଥିବା ଭଗବାନଙ୍କ ଫଟୋକୁ ଘରେ ରଖନ୍ତୁ ନାହିଁ। ବହିଯାଉଥିବା ପାଣିରେ ଫୋପାଡ଼ି ଦିଅନ୍ତୁ। ପୁରୁଣା କପଡ଼ା ଘରେ ରଖନ୍ତୁ ନାହିଁ। ଦରକାରୀ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ। ହୋଲି ଦିନ ଚିରା କପଡ଼ା ପିନ୍ଧନ୍ତୁ ନାହିଁ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଅରୁଆ ଚାଉଳ ସହିତ କେଶର ଅର୍ପଣ କରି ସେହି ଚାଉଳକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ଅଭାବ ଦୂର ହୋଇଥାଏ। ଶୁକ୍ରବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କ୍ଷୀର ଓ କେଶର ଦ୍ୱାରା ଅଭିଷେକ କରାଇଲେ ଘରେ ଧନର ଅଭାବ ଏବଂ ଅସୁବିଧା ଦୂର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।